ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଦିନ ଯାକ ମଇଁଷି ଚରାଉଛି। ଆପଣମାନଙ୍କୁ ଟିକେ ଦେଖିଦିଅନ୍ତୁ। ମୁଁ ଆମର ମଇଁଷି ଏଠି ଦେଖନ୍ତୁ, ବିଶ୍ୱାସ କରିବେନି, ଏପଟେ ଅଛି। ଆମର ଏଇଟା ବିଲ ଆଜି କଟା ହେଲା ତ, ସେ ବିଲରୁ ମୁଁ ଆଣିକି ଏଠି ରଖିଛି। ହେଲେ ମଇଁଷି ମାନେ ଖାଉନାହାନ୍ତି, କିସ କରିବି? ସେଥିପାଇଁ ଏଠି ବଇଛି, ଆଉ କ'ଣ କରିବା? ଏମିତି ଏବେ ଚାଲିଛି ଆମର। ଆଜି ଦିନ ସାରା ଚରେ ଚରେ ସବୁ ହାଲିଆ ସବୁ ହେଲିଣି ମୁଁ। ସେଥିପାଇଁ ମୋତେ ଆଜି ଖାଇ ନାହିଁ। ମୁଁ ଯାହା ମଣିରେ ଖାଇ ଦେଇଥିଲି, ଆଉ କିଛି ଖାଇ ନାହିଁ। ହେଲା କି ସେଥିପାଇଁ ମୋତେ ଜୋରସେ ଭୋକ ଲାଗୁଛି। ହେଲେ ବି ମଇଁଷିମାନଙ୍କୁ ନ ଜଗିଲେ ହେବ ନାହିଁ। ଯେମିତିକି ପ୍ରଭୁ ଆମକୁ ଯେମିତି ଜଗୁଛନ୍ତି, ତାଙ୍କ ସ୍ୱର୍ଗଦୂତମାନଙ୍କୁ ଚାରିଆଡ଼େ ରଖି ଆଉ ସ୍ୱର୍ଗଦୂତମାନଙ୍କୁ ମାନେ ନିମନ୍ତ୍ରଣ କରି ପରମେଶ୍ୱର ଯେମିତି ଆମକୁ ଚାରିଆଡ଼େ ବାଡ଼ ବାନ୍ଧି ରଖିଛନ୍ତି, ଯେମିତିକି ଶୈତାନ ରାସ୍ତାରେ ନ ଯାଆନ୍ତୁ ଆଉ ଶୈତାନ ଜାଲରେ ନ ପଶନ୍ତୁ କହିକି ଯେମିତି ରଖିଛନ୍ତି, ଠିକ୍ ଆମେ ମଧ୍ୟ ମଇଁଷିମାନଙ୍କୁ ସେମିତି ରଖିବା ଆବଶ୍ୟକ ରହିଛି। ଯଦି ସେମିତି ରଖିବାନି, ଦେଖିପାରୁଥିବେ ଆପଣମାନେ, ସବୁ ସେ ସାଇଡ଼ରେ ସବୁ ବିଲ ଲାଗିଛି, ଦେଖିପାରୁଥିବେ, ସବୁ ଧାନ ଲଗା ହେଇଛି, ସବୁ ଗାଈ ମଇଁଷିମାନେ ଖାଇଦେବେ। ସେଥିପାଇଁ ଜଗିବାକୁ ପଡ଼ୁଛି। ଠିକ୍ ସେମିତି ଆମେ ବି ନିଜକୁ ସତର୍କ ହେବା, ଆମେ ନିଜେ ବି ଆମେ ସତର୍କ ରହିବା ଆବଶ୍ୟକ ରହିଛି, ଯେମିତିକି ଶୈତାନ ଜାଲରେ ଆମେ ପଶିବା ନାହିଁ ଆଉ ଶୈତାନ ଜାଲକୁ ନ ଯାଇ ଆମେ ଉତ୍ତମ ରାସ୍ତାରେ ଯାଇ ଆମେ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ତାହେଲେ ଆମେ ସ୍ୱର୍ଗ ସ୍ଥାନ ଆମ ପାଇଁ ଖୋଲା ରହିଛି। ଯଦି ଆମେ ଶୈତାନ ବାଟକୁ ଯିବା ଆଉ ଯେମିତି ମଇଁଷିମାନଙ୍କୁ ଆମେ ଜଗୁଛୁ, ଯଦି ମଇଁଷିମାନେ ଆଉ ଯେମିତି ଜଗୁଛନ୍ତି, ଆମେ ଜଗୁଛୁ ମଇଁଷିମାନଙ୍କୁ, ଠିକ୍ ସେମିତି ଆମକୁ ମଧ୍ୟ ଆଉ ପରମେଶ୍ୱର ବା ପବିତ୍ର ଆତ୍ମା ବା ସ୍ୱର୍ଗଦୂତ ମାନେ ଆମକୁ ଜଗିକି ରହିଛନ୍ତି, ଯେମିତିକି ଖରାପ ରାସ୍ତାକୁ ନ ଯାଆନ୍ତୁ ଆଉ କି ଶୈତାନର ଆଉ ଖାଲରେ ନ ପଶନ୍ତୁ। ଆଉ ଶୈତାନ ଯେମିତି ଆମକୁ ଚାରିଆଡ଼େ ସେ ଅନେଇକି ରହିଛି, କେତେବେଳେ ଏମାନେ ଟିକେ ଚାନ୍ସ ପାଇବେ, ମାଡ଼ି ବସିବ। ସେଥିପାଇଁ ସ୍ୱର୍ଗଦୂତ ମାନେ ଆମକୁ ପୁରା ଚାରିଆଡ଼େ ଅଛନ୍ତି। ଠିକ୍ ସେମିତି ଆମେ ମଧ୍ୟ ମଇଁଷିମାନଙ୍କୁ ଆମେ ଚାରିଆଡ଼େ ଜଗିବାର ଅଛି। କୁଆଡ଼େ ଯାଉଛନ୍ତି, କେମିତି ଖାଉଛନ୍ତି, କେମିତି ଆଉ ବୁଲୁଛନ୍ତି, ଆମେ ସବୁ ଧ୍ୟାନ କରିବାର ଅଛି, ସବୁ ଦେଖିବାର ଅଛି। ଯଦି ଦେଖିବାନି, ସେମାନେ କେତେବେଳେ ଯାଇକି ମଧ୍ୟ ବିଲରେ ପଶିକି ଖାଇବେ, ଠିକ୍ ଠିକଣା ନାହିଁ। ସେଥିପାଇଁ ମୋର ବିଶେଷ ଅନୁରୋଧ, ଆମେ ମଧ୍ୟ ନିଜକୁ ସତର୍କ ହେବା। ଆମେ ମଇଁଷିମାନଙ୍କ ପରି ନ ହେଇ ଆମେ ନିଜେ ନିଜେ ଆମେ ସତର୍କ ହେବା। ଆମକୁ କେମିତି ଲୋକମାନେ ନ ଜଗନ୍ତୁ, ଆମେ ଲୋକମାନେ ଯେମିତି ଆମକୁ ନ ଜଗି ଆମେ ନିଜେ ସତର୍କ ହେବା। ନିଜେ ସତର୍କ ହେଇକି ଆମେ ଉତ୍ତମ ରାସ୍ତାରେ ଯିବା ଆମେ ଚେଷ୍ଟା କରିବାର ଅଛି। ତାହେଲେ ଆମେ ସେ ଉତ୍ତମ ରାସ୍ତାରେ ଆମେ ଯାଇପାରିବା, ସେ ଉତ୍ତମ ବା ସେ ପ୍ରଭୁଙ୍କ ରାସ୍ତାରେ ଆମେ ଯାଇପାରିବା, ହେଲେ କେବେ ମଧ୍ୟ ଯାଇପାରିବାନି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଗଛରେ ବଇଛି ଏଠି। ଦିନ ଯାକ ମଇଁଷି ଚରେଇଲି ଚରେଇଲି, ଆଜି ମୁଁ ଗଛରେ ବଇଛି। କାହିଁକି ବଇଛି ନା, ଆପଣ ଟିକେ ଦେଖିଦିଅନ୍ତୁ, ବଡ଼ ଗଛ ଅଛି, ଏଠି ମୁଁ ବଇଛି। ବହୁତ ମୋତେ ଭୋକ ବି ଲାଗିଲାନି, ଏଠି ବଇଛି ମୁଁ। ଆଉ ସମୟ ହେଇଯିବନି। ଆଉ ଆପଣମାନେ ଟିକେ ଦେଖିଦିଅନ୍ତୁ, ଆମର ମଇଁଷି ଏଠି ଅଛି, ଏପଟେ ଅଛି। ଏବେ ମୁଁ ଲଟା ବୁଦା ଦେଇକି ଯିବି, କାହିଁକି ନା ସେମାନେ ଏପଟେ ଯିବି କହିଲେ ସେମାନେ ଏପଟେ ଧାଇଁ ଆଇବେ, ଡାଇରେକ୍ଟ ପଶିଯିବେ, ବୁଝିଲ କି ନାହିଁ? ସେଥିପାଇଁ ମୋତେ ଲଟା ବୁଦାକୁ ଯିବାକୁ ପଡ଼ୁଛି। ଏମିତି ଯାଇକି ଜଗିବି। ଚପଲ ପିନ୍ଧିନେ ପୁରା କାଦ ହେଇଯାଇଛି, ବୁଝିଲ କି ନାହିଁ? ଦେଖନ୍ତୁ, ଚପଲ ପିନ୍ଧି ନାହିଁ ମୁଁ ଆଜି, ପୁରା କାଦ ହେଇଯାଇଛି। ହେଲା କି ସେଥିପାଇଁ ଆମେ ମଇଁଷିମାନଙ୍କୁ ଯେମିତି ଜଗୁଛୁ, କହିଲେ ସରିବନି। ପୁରା ଦିନ ସାରା ପୁରା ହାଲିଆ ହେଲେଣି ମୁଁ। ସବୁ ଜଗି ଜଗି ସବୁ ହାଲିଆ ହେଲେଣି, ହେଲେ ବି ସେମାନେ ଛିଡ଼ା ହେଉନାହାନ୍ତି କି ଖାଉନାହାନ୍ତି ଠିକ୍ ସେ। ହଁ ହଁ ଉଇସ୍ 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 ଉଇସ୍। ଏପଟେ ଗଲେ ସେପଟେ ଆଉଛନ୍ତି, ସେପଟେ ଗଲେ ଏପଟେ ଆଉଛନ୍ତି। ଦେଖିଦିଅନ୍ତୁ ଏଠି, ବିରକ୍ତ ସବୁ ଲାଗିଲାଣି ମୋତେ। ବାଡ଼ି ଧରିକି ଜଗୁଛି। ଏପଟେ ବିଲ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ଏପଟେ ସବୁ ବିଲ ଅଛି। ସେ ବିଲରେ ଯଦି ଆମେ ଯଦି ଜଗିବା ନାହିଁ, ତାହେଲେ ମଇଁଷିମାନେ ନିହାତି ଖାଇବାଟା ଖାଇବେ। କି ଜଗିବା, ତାହେଲେ ଆମେ ମଇଁଷିମାନେ ବି ସେଫ୍ଟି ରହିବେ ଆଉ ମଇଁଷିମାନେ ବି ସେଫ୍ଟି ରହି ସେମାନେ ଖାଇବେ। ଯଦି ଆମେ ଜଗିବାନି, ତାହେଲେ କାହା ବାଡ଼ରେ ପଶିଯିବେ, ସେମାନେ ଆମକୁ ଗାଳି କରିବେ ଆଉ ଅନେକ କଥା ମଧ୍ୟ କହିବା। ସେଥିପାଇଁ ଆମେ ଜଗିବାକୁ ପଡ଼ୁଛି। ସେଥିପାଇଁ ଆମେ ମଧ୍ୟ ନିଜେ ନିଜେ ସତର୍କ ହେଇଯିବା, ପ୍ରଭୁଙ୍କ ରାସ୍ତାରେ ଯେମିତି ଯିବା ଆଉ ପ୍ରଭୁଙ୍କୁ ଆମେ ଯେମିତି ସ୍ମରଣ କରିବା ଆଉ ପ୍ରଭୁ ଯେମିତି ଆମେ ଭୁଲିବାନି, ସେମିତି ଆମେ ଚେଷ୍ଟା କରିବାର ଅଛି। ଆମେ ଯଦି କାଲି କହିବା ଆମେ ମୁଁ ଜଣେ ଖ୍ରୀଷ୍ଟାନ ଲୋକ ଆଉ ମୁଁ ଜଣେ ପ୍ରଭୁଙ୍କର ଲୋକର କହିକି ଆମେ ଜଣକୁ ବକୁଆ ବନେଇଲେ ମଧ୍ୟ ଠିକ୍ ନାହିଁ। ଆମେ ଯେମିତି ଜଣକୁ ବକୁଆ ବନେଇବା ବଦଳରେ ଆମେ ନିଜେ ସତର୍କ ହେଇକି ଆମେ ପ୍ରଭୁଙ୍କୁ ଆମେ ସ୍ୱୀକାର କରିବାର ଅଛି। ଆମେ ନିଜକୁ ଖାଲି ଗର୍ବ କରିବା ନାହିଁ ଯେ ମୁଁ ଜଣେ ଖ୍ରୀଷ୍ଟାନ।